ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଜଣେ ଭଉଣୀ କମେଣ୍ଟ କରିଥିଲେ, ଆଉ ଭଉଣୀ କୁହନ୍ତୁ, କିଡ଼ନୀ ଖରାପ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ମୁଖ୍ୟ କାରଣ ଗୁଡ଼ିକ ହେଲା, ଆପଣ ଏଇ ଯେଉଁ ବାହାର ଖାଇବା ନା, ଫାଷ୍ଟ ଫୁଡ଼୍, ମାନେ ଟୋଟାଲି ସେଗୁଡ଼ା ଖାଆନ୍ତୁ ହିଁ ନାହିଁ। ହଁ, ଯଦି ମନ ହେଉଛି, ବାଇଚାନ୍ସ କେତେବେଳେ କେମିତି ଖାଆନ୍ତୁ, ଆଉ ଲଗାତାର ତ ଖାଆନ୍ତୁନି। ଆଉ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ଟା ବି ଏତେ ପିଅନ୍ତୁନି, କାହିଁକିନା ସେଇଟା ସବୁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଗୁଡ଼ା ମାନେ ଦେହ ପାଇଁ ବହୁତ କ୍ଷତିକାରକ। ଆଉ ରହିଲା କ'ଣ, ମାନେ ଯେଉଁ ମସଲା ମସଲି, ଛଣାଛଣି, ଏଇଟା କଣ୍ଟିନ୍ୟୁଅସଲି ଖାଆନ୍ତୁନି। ଯଦି ପାରୁଛନ୍ତି, ହଁ, ଘରେ କରିକି ଖାଆନ୍ତୁ। ପୁଣି ସବୁବେଳେ ନାହିଁ, ଯଦି ମନ ହେଉଛି ବାଇଚାନ୍ସ, ଆଉ ତା ମାନେ ନୁହଁ ଯେ ସବୁବେଳେ ଖାଇବେ। କିଡ଼ନୀ ଖରାପ ହେବାର ଏଇଗୁଡ଼ା ହେଉଛି ସବୁଠାରୁ ମୁଖ୍ୟ କାରଣ। ଖାଇବା ହେଉଛି ମେନ୍। ଆଉ ଗୋଟେ ହେଲା pain clear tablet, gas tablet, ସେଇଟା ହେଉଛି ମାନେ ଆପଣ ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ, ସେମିତି ଖାଆନ୍ତୁନି। ଆଉ ଗୋଟେ ସବୁଠାରୁ ବଡ଼ ଅନୁରୋଧ କରିବି, ମଦ ପିଅନ୍ତୁନି। ମଦ ହିଁ କାଳ। ମଦ ପାଇଁ ମାନେ ଆପଣ ତ ମଦ ପିଇ ଦେଉଛନ୍ତି ଖୁସି ହେବା ପାଇଁ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଚିନ୍ତା କରିବେ, ତମ ଖୁସିଟା ନା କାହା ପାଇଁ ଦୁଃଖର କାରଣ ହେଇଯିବ। ତମ ଖୁସି କେତେବେଳେ କାହା ମାନେ ନିଜ ପରିବାର ପାଇଁ ଯେଉଁ ଦିନ ରାତି କାମ କରୁଛନ୍ତି, ସେଇ ପରିବାର ପାଇଁ କରୁଛନ୍ତି, ତାଙ୍କ ଖୁସି ପାଇଁ। କିନ୍ତୁ ଆପଣମାନେ ମଦ ପିଇକି ନିଜ ପରିବାର ପାଇଁ ହିଁ ମାନେ ବଡ଼ ବିପଦକୁ ଟାଣି ଆଣନ୍ତି। ଆପଣ ତ ସାଙ୍ଗ ସେଥିରେ ଖୁସି ମଜା କରିକି ମଦ ପିଇକି ପୁରା ଏନ୍ଜୟ କରିବେ, ବାହାରେ ଖାଇବା ଖାଇକି ପୁରା ଖୁସିରେ। କିନ୍ତୁ ତମ ପାଇଁ କିଏ ତମ ପରିବାର ଅପେକ୍ଷା କରନ୍ତି, ସେଇଟା ବି ଚିନ୍ତା କରିବେ ମଦ ଖାଇଲା ପରେ। କାହିଁକିନା ତମେ ତ ପାଏ ଖାଇ ଖୁସି, ସିଏ ଯେଉଁ ଘରେ ଯେଉଁ ଚାରି ପାଞ୍ଚ ଜଣ ରହିଥିବେ ନା, ଆପଣ ବାପା ମା, ସ୍ତ୍ରୀ, ପିଲା, ସେମାନଙ୍କ ଲାଇଫ୍ ମାନେ ସେଥିରେ ଆପଣ ଖେଳୁଛନ୍ତି। କାହିଁକିନା ଆପଣ ସେମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆଉ ଆପଣ ଯଦି ମଦ ପିଇ ମାନେ ନିଜ ଲାଇଫ୍ ଏନ୍ଜୟ କରିବା ଜାଗାରେ ନିଜ ଜୀବନଟାକୁ ତ ନଷ୍ଟ କରିଦେବେ, ତା ସେଥିରେ ତମେ ଏକୁଟିଆ କଷ୍ଟ ପାଇବନି। ତମେ ଭୁଲ କରିକି କଷ୍ଟ ପାଇବ, କିନ୍ତୁ ସେ ଯେଉଁ ମାନେ ଲୋକ ନା, ସେମାନେ ବିନା ଭୁଲରେ କଷ୍ଟ ପାଇବେ। କାରଣ ସବୁବେଳେ ମଦ, ଦୟା କରିକି ମଦ କେହି ପିଅନ୍ତୁନି। ଆଉ ଯେତେ ପାରୁଛନ୍ତି ବାହାର ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ପାରୁଛନ୍ତି, ନିଜ ଘର ଖାଇବା କରିକି ଖାଆନ୍ତୁ, ଯଦି ଇଚ୍ଛା ହେଉଛି। କିନ୍ତୁ ଏତେ ବାହାର ଖାଇବା ଖାଆନ୍ତୁନି, କାରଣ ବାହାର ଖାଇବା ଆପଣଙ୍କ ପାଇଁ ସେ କ'ଣ କେତେ ତେଲ ମେଲ କେତେ ଦିନ ରଖି ସେଥିରେ ଛାଣନ୍ତି, କ'ଣ ପରିଷ୍କାର କରି କରନ୍ତି, କେତେ ମାଛି ଫାଛି ବଢ଼ୁଛନ୍ତି, ଆପଣ ଯାଇ ଖାଇଦେଉଛନ୍ତି। କିନ୍ତୁ ଘରେ ଗୋଟେ ଜିନିଷ ହେବ ନା, ନିହାତି ପରିଷ୍କାରରେ ସେମାନେ କରିବେ। ଆଉ ଘର ଖାଇବାଟା ଦେହ ପାଇଁ ସବୁଠୁ ବେଷ୍ଟ। ଆଉ ମନ ଇଚ୍ଛା ଯିବେ ଖାଲି ସବୁବେଳେ। ଆଜିକାଲି ବେଶୀ ଦେହ କିଡ଼ନୀ ଖରାପ ହେବାର ମୁଖ୍ୟ କାରଣ ହେଲା ବାହାର ଖାଇବା, କୋଲ୍ଡ ଡ୍ରିଙ୍କସ୍। ଏଗୁଡ଼ା ହେଉଛି ପୁରା ପୁରା ଦେହ ପାଇଁ ବହୁତ କ୍ଷତିକାରକ। ଆପଣମାନେ ଦୟାକରି ସେଗୁଡ଼ା ଖାଆନ୍ତୁନି। ଆଉ ଯେକୌଣସି ଗୋଟେ ଯଦି ଆପଣଙ୍କୁ ଲାଗୁଛି କିଛି। ଆଉ ରହିଲା ସୁଗାର ଆଉ ବ୍ଲଡ଼ ପ୍ରେସର। ଯଦି ସୁଗାର ଆପଣଙ୍କର ରହୁଛି ନା, ଆପଣ ପ୍ରତି ମାସରେ ଥରେ କ୍ରିଏଟିନାଇନ୍ ଟେଷ୍ଟଟା କରନ୍ତୁ। କାହିଁକିନା ସୁଗାରରୁ ବେଶୀ କିଡ଼ନୀ ଉପରେ ଆଫେକ୍ଟ ପକାଏ। ସୁଗାର ହାର୍ଟ, କିଡ଼ନୀ ଉପରେ ବେଶୀ ଆଫେକ୍ଟ ପକାଏ। ସୁଗାର ଯଦି କଣ୍ଟ୍ରୋଲ ଯଦି ଅଧିକ ବଢ଼ିକି ରହୁଛି, ତାହେଲେ ଗୋଟେ ମାସରେ ଥରେ କମ୍ପଲସରି। ଆଉ ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସର ତ ଗାଁ ଗହଳି ଲୋକମାନେ ଜାଣିପାରନ୍ତିନି। ବ୍ଲଡ଼ ପ୍ରେସର ବାହାରିଲା ମାନେ ହଁ, ଯିବେ, ମେଡ଼ିସିନଟା ଖାଇଦେବେ, ତାପରେ ବନ୍ଦ କରିଦିଅନ୍ତି। କିନ୍ତୁ ବ୍ଲଡ଼ ପ୍ରେସର ଥରେ ବାହାରିଲା ମାନେ ସେ ମେଡ଼ିସିନ କେବେ ବି ବନ୍ଦ କରିବା କଥା ନୁହଁ। କାହିଁକିନା ଆପଣ ଜାଣିପାରିବେ କି କେଉଁ ଟାଇମ୍ରେ ବ୍ଲଡ଼ ପ୍ରେସରଟା ବଢ଼ୁଛି, କେଉଁ ଟାଇମ୍ରେ ବ୍ଲଡ଼ ପ୍ରେସରଟା କମୁଛି? କଣ୍ଟିନ୍ୟୁଅସଲି ଥରେ ବ୍ଲଡ଼ ପ୍ରେସର ବାହାରିଗଲା, ମେଡ଼ିସିନ ଆରମ୍ଭ ହୋଇଗଲା, ଆପଣ ସବୁବେଳେ ମେଡ଼ିସିନ ଖାଇବାକୁ ପଡ଼ିବ। କାହିଁକିନା ସୁଗାର, ବ୍ଲଡ଼ ପ୍ରେସର ହେଲା କିଡ଼ନୀକି ଖରାପ କରିଦେବ ସାଙ୍ଗେ ସାଙ୍ଗେ। ସୁଗାର ତ ମାନେ କିଡ଼ନୀଟାକୁ ପାଣି ଫାଣି ଜାମ୍ କରି ଖରାପ କରିଦିଏ, ଆଉ ବ୍ଲଡ଼ ପ୍ରେସର ତ କିଡ଼ନୀଟାକୁ ଶୁଖେଇଦେବ। ଏ ଦୁଇଟା ଜିନିଷ ଯଦି ଅଛି, ଆପଣ ପ୍ରତି ମାସରେ ଥରେ ଯାଇକି କ୍ରିଏଟିନାଇନ୍ଟା ଟେଷ୍ଟ କରିବାଟା ନିଜ ପାଇଁ ଭଲ। ଆଉ ଯଦି ଦେଖାଉଛି ସେମିତି କିଛି ଲକ୍ଷଣ, ବାନ୍ତି ଫାନ୍ତି ଏମିତି ନାହିଁ, ବାନ୍ତି କି ପରିସ୍ରା ବାରମ୍ବାର ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁଠି ପାଇ ସେଠି ପରିସ୍ରା କରିଦେଉଛନ୍ତି, କାହିଁକିନା ଆପଣ ଜାଣୁଛନ୍ତି ସେଠି ଆଉ କିଏ ପାସ୍ ବସିଥିବ। ସେଇଟା ବି ବେଶୀ ଇନଫେକ୍ସନ୍ର କାରଣ। କାରଣ ଆମେ ଜାଣୁନେ କିଏ ବସିଥିବ, ଆମେ ଯାଇକି ତାପରେ ବସି ପଡ଼ିବା, ପାସ୍ ବସିଥିବା, ଅଟୋମେଟିକ୍ ଇନଫେକ୍ସନ୍। ପରିସ୍ରା ଇନଫେକ୍ସନ୍ ବି କିଡ଼ନୀ ଖରାପ କରିଦିଏ। କିଡ଼ନୀ ଖରାପ ହେବାର ଏଇଗୁଡ଼ା ସବୁ ମୁଖ୍ୟ ଲକ୍ଷଣ। ଯେଉଁଠି ମାନେ ଦେଖୁଛନ୍ତି, ଟିକେ ଯେତେ ମାନେ ପରିଷ୍କାରଟାକୁ ଆପଣାନ୍ତୁ। ଆଜିକାଲି ମାନେ କ'ଣ, ଆମେ ଜାଣିପାରୁନେ ନା ଯେଉଁ ଜିନିଷଟା, ଆମେ ପ୍ରତିଟି ଖାଇବା ହିଁ ବିଷ ଖାଉଛେ। ସବୁଥିରେ ତ ବିଷ ମାନେ ଦିଆହେଲା, ସାର, ପିଡ଼ିଆ। ତେଣୁ ସେଥିପାଇଁ ଯେତେ ବାହାର ଖାଇବା ବନ୍ଦ କରିବେ ନା, ସେତେ ଦେହ ପାଇଁ ଭଲ। ନିଜ ଦେହକୁ ହିଁ ଜଗିବାକୁ ପଡ଼ିବ। ଆଉ ଆପଣମାନେ ତ ଛୋଟ ପିଲା ନୁହଁ ଯେ ଆପଣଙ୍କୁ କିଏ ଘରେ ବାପା କି ମା, ସ୍ତ୍ରୀ କହିଦେଲେ ଆପଣ ଶୁଣିଦେବେ। ନିଜକୁ ବେଶୀ କରି ପୁଅ ପିଲାଙ୍କର କିଡ଼ନୀ ଖରାପ ହୁଏ, କାହିଁକିନା ସେମାନେ ସବୁବେଳେ ବାହାର ଖାଇବା। ଲେଡ଼ିଜ୍ଙ୍କର ଖରାପ ହୁଏ, କିନ୍ତୁ ବହୁତ କମ୍ ଖରାପ ହୁଏ, କାହିଁକିନା ସେମାନେ ଟିକେ ବେଶୀ ଘରେ ହିଁ ଥାଆନ୍ତି, ଘର ଖାଇବା ଉପରେ ଖାଆନ୍ତି, ଆଉ ତାଙ୍କର ବହୁତ କମ୍ ମାତ୍ରାରେ। କିନ୍ତୁ ମେଡ଼ିକାଲରେ ଦେଖିଛି ବେଶୀ ପୁଅ ପିଲା, କାହିଁକିନା ସେମାନେ ସବୁବେଳେ ବାହାରେ ରହିଲେ, ବାହାର ଖାଇବା ଖାଇଲେ, ଅଟୋମେଟିକ୍ ତାଙ୍କର ହିଁ ବେଶୀ କିଡ଼ନୀ ଉପରେ ଆଫେକ୍ଟ ପକାଏ। ଆଉ ସେମାନେ ସିନା ଆଉ କ'ଣ କରିବେ, ଖାଇଦିଅନ୍ତି, ବ୍ୟସ୍ତତା ଭିତରେ ସେମାନେ ବାହାର ଖାଇବା ହିଁ ଖାଇଦିଅନ୍ତି, ଆଉ ଦେହଟା ଖରାପ ହେବ। ଆମର ତ ଖରାପ ହେବାର ଏଇ କାରଣ, ସବୁବେଳେ ବାହାର ଖାଇବା, ମାନେ ଟୋଟାଲି ଘର ଖାଇବା ତାଙ୍କୁ ରୁଚେଇନି। ଖାଲି ଯଦି ପରିବାପତ୍ର କ'ଣ ଭଜାରେ ତାକୁ ସାଇଡ଼୍ କରିଦେବେ, ମସଲା ତରକାରୀ ହେଲେ ତାକୁ ଗୋଳେଇ ଖାଇ ଦେଇକି ଯିବେ, ନହେଲେ ପଛେ ଆଳୁ ଚକଟି ଖାଇବେ, କିନ୍ତୁ ଜମା ଖାଇବେନି। କିନ୍ତୁ ଏଇନେ ଖାଇବା ଯାଇ ବାଟ ପାଉନାହାନ୍ତି। ଆଉ ତ ପୁରା ଟୋଟାଲି ଖାଇବା ମନା ହେଇଯାଇଛି ନା, ବାହାର ଖାଇବା ମସଲା ମସଲି ପୁରା ଟୋଟାଲି ସେ ଖାଇବେନି। ଖାଲି ସବୁବେଳେ ତାଙ୍କର ମାନେ ଛଣାଛଣି ଦରକାର, ମସଲା ମସଲି ଦରକାର। ଆଉ ସେ ମଦ ବି ପିଅନ୍ତି, ଏମିତି ନୁହଁ ଯେ ମଦ ପିଉନଥିଲେ ବୋଲି, ସେ ମଦ ବି ପିଅନ୍ତି। ସେ ଯେଉଁ ବାହାରେ ରହୁଥିଲେ ଯୋଡ଼ା ନା, ସେ ଗାଡ଼ି ଭାଗ ସେପଟେ ମଦ ବି ପିଇଛନ୍ତି। ସବୁ ଭୁଲ ତାଙ୍କ ପାଖରେ ଅଛି। ମଦ ପିଇଛନ୍ତି, ତାପରେ ବାହାର ଖାଇବା ତାଙ୍କର ସବୁବେଳେ ବାହାର ଖାଇବା, ବାହାର ଖାଇବା। ସେ ଜମା ଘରକୁ ଆସିବେ ମାନେ ମୋତେ ପୁରା ବିରକ୍ତି କରିଦିଅନ୍ତି। ମାନେ ଯାହା ଘରେ ହେଇଥିବ ସେ କୌଣସି ଜିନିଷ ଖାଇବେନି, ତ ସାଇଡ଼୍ କରିଦେବେ, ଯାହା ହେବ ଖାଇଦେବେ। ମାନେ ପଇସା ମାନେ ଖାଲି ଏନ୍ଜୟ କରିଦିଅନ୍ତି, ଖାଇ ଖାଇକି କେବଳ କିଡ଼ନୀଟା ଖରାପ କରିଦେଇଛନ୍ତି। ଆମେ ଆଗରୁ ଲୋକ କ'ଣ ଖାଇ ମାନେ ବଞ୍ଚିବା ପାଇଁ ଖାଉଥିଲେ, ଏବେ ଲୋକ ଖାଇବା ପାଇଁ ବଞ୍ଚୁଛନ୍ତି। ମାନେ ଖାଇବାଟା ହିଁ ସବୁ କିଛି ହେଇଯାଇଛି। ମୁଁ ମୋ ମତରେ ଆରେ ଖାଇବା ତ ପେଟ ତ ପୁରିବା ଦରକାର, ଯାହା ଗଣ୍ଡେ ପେଟକୁ ଖାଇଦେଲେ ପେଟ ସେଇ ଖାଇଲେ ସକାଳେ ପୁଣି ଖରାବେଳକୁ ଖାଇବେ ନା ନାହିଁ? ଆଉ କ'ଣ ସେ ଗୋଟେ ଥର ଖାଇକି ମାନେ ରହିଯିବେ? ସେ 3 ଟାଇମ୍ ଖାଇବେ। ମାନେ ଖାଇବାଟା ଉପରେ ଏତେ ଲକ୍ଷ୍ୟ ହିଁ ଦିଅନ୍ତୁନି। ଯାହା ଯେତେବେଳେ ପାରୁଛନ୍ତି ଘର ଖାଇବା ଖାଇକି ହିଁ ମାନେ ବଞ୍ଚିବାର ଯଦି ଅଛି, କାହିଁକିନା ଆଜିକାଲି ଯେଉଁ ରୋଗ ହେଲାଣି ନା, କେଉଁ ମୁହୂର୍ତ୍ତରେ କ'ଣ ହେବ କେହି କିଛି କହିପାରିବେନି। କିନ୍ତୁ ଯଦି ବଞ୍ଚିବାର ଅଛି ନା, ବେଶୀ କରି ଘର ଖାଇବା ଖାଆନ୍ତୁ। ମୋ ଜୀବନରେ ମୁଁ ଗୋଟେ ମେଡ଼ିସିନ ବି ଖାଏନି, ମାନେ ମୋତେ ମେଡ଼ିସିନ ଖାଇବାକୁ ଭାରି ଡର ଲାଗେ। ଆଉ କ'ଣ କରିବି, ବାଧ୍ୟ ହେଇକି ମାନେ ସେ ଟାଇମ୍ରେ ମାନେ ମୁଁ ମେଡ଼ିସିନ ଖାଏ। ଯଦି ମୋତେ ଅତ୍ୟଧିକ କଷ୍ଟ ହୁଏ ନା, ମୁଁ ମେଡ଼ିସିନ ଗୋଟେ ଯୋଡ଼େ ଖାଇଦେବି, ତାପରେ ମୋତେ ଟିକେ ଭଲ ଲାଗିବ ନା, ମେଡ଼ିସିନ ବନ୍ଦ କରିଦେବି। ମୋତେ ମେଡ଼ିସିନ ଖାଇବାକୁ, ମେଡ଼ିସିନ ଗୁଡ଼ା କ'ଣ ଭଲ? ଯେତିକି ଦରକାର ଦେହ ଖାଆନ୍ତୁ। ୟାଙ୍କ ଯଦି ଟିକେ କ'ଣ ହେବ ନା, ମାନେ ଗ୍ୟାସ୍ ଫ୍ୟାସ୍ ଖାଇଦେବେ ତେଲ ମସଲା, ତାପରେ ସେଠୁ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଲା ମାନେ ଯିବେ ସେଠୁ ପେନ୍ କିଲର୍, ମୁଣ୍ଡ ବିନ୍ଧା ହେଲେ ମୁଣ୍ଡ ବିନ୍ଧା ପେନ୍ କିଲର୍ ମେଡ଼ିସିନ, ଆଉ ଗ୍ୟାସ୍ ହେଲେ ଗ୍ୟାସ୍ ଟ୍ୟାବଲେଟ୍। ତାଙ୍କୁ ସବୁ କାଳ କଲା ଏଇ ଜିନିଷ, ଗ୍ୟାସ୍ ଟ୍ୟାବଲେଟ୍, ବାହାର ଖାଇବା, ମଦ ଭୁଲ ଅଛି। ଆଉ ଗୋଟେ ହେଲା ପାଣି। ପାଣି ହେଉଛି ଆଗ ମେନ୍ ପଏଣ୍ଟ। ଯେଉଁଠି ଆଇରନ୍ ରହୁଛି ନା ପାଣି, ସେଠି ପାରୁଛନ୍ତି ଯଦି ଆକ୍ୱାଗାର୍ଡ଼ ବସେଇ ଦିଅନ୍ତୁ। ଯଦି ନ ବସେଇ ପାରୁଛନ୍ତି ତାହେଲେ ଫୁଟେଇକି ପାଣିଟା ପିଅନ୍ତୁ ଛାଣିକି, କାହିଁକିନା ପାଣି ବି କିଡ଼ନୀ ପାଇଁ ବହୁତ କ୍ଷତିକାରକ ଯଦି ଆଇରନ୍ ପାଣି ରହୁଛି ବେଶୀ। ଯେଉଁଠି ଆଇରନ୍ କମ୍ ରହୁଛି ଚଳିବ, କିନ୍ତୁ ପାଣି ହିଁ କାଳ। ସେଠି ଯୋଡ଼ାରେ ତାଙ୍କୁ ପାଣି ହିଁ ଖାଇଗଲା ବେଶୀ ପାଣି। ସେଠି ପୁରା ପାଣି ମାନେ ଗୋଟେ ବାଲ୍ଟି ପାଣି ଥୋଇଦେବ ନା, ତ ତଳେ ପୁରା ଲାଲ ମାଟି ଭଳିଆ ବସିଯିବ। ଆଉ ସେ ସେଇ ପାଣି ଗୁରା 20 ବର୍ଷ କାଳ ସେଠି ରହିଲେ, ସେଇ ପାଣି ଗୁରା ପିଇଲେ, ସବୁଆଡ଼େ ସବୁଆଡ଼େ ହିଁ ଖରାପ ହେଇଛି। ଗୋଟେ କିଡ଼ନୀଟା ଏତେ ଜଲ୍ଦି ଖରାପ ହୁଏନି, ତାକୁ ସେତିକି ପ୍ରେସରାଇଜ୍ ହେଲେ ଯାଇ ଖରାପ ହେବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସେୟାର କରନ୍ତୁ। ସେୟାର କଲେ ଲୋକ ଜାଣିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ।